ମହିଳାଙ୍କୁ ସବୁଠୁ ଆଗରେ ରଖିବା, ନାରୀ ଜାତିକୁ ସମ୍ମାନ ଦେବା, କିନ୍ତୁ ଏଭଳି ଏକ ନାରୀର ଉତ୍ତମ ଚିତ୍ର ତ ଥରେ ଦେଖିନିଅନ୍ତୁ। ମହିଳା ପାଠ ପଢ଼ି ପାଇଲଟ ହେଲେ, ଭଲ ଉଚ୍ଚ ପଦବୀରେ ମଧ୍ୟ ରହିଲେ, ଏଥର ସାଧାରଣ ନିର୍ବାଚନରେ ମଧ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 33% ସ୍ଥାନ ସଂରକ୍ଷଣ କଲେ, କିନ୍ତୁ ମହିଳା ଏବେ ସବୁଠୁ ଆଗରେ। ଯେମିତିକି ଚୋରି, ନିଶାଦ୍ରବ୍ୟ ବେପାର ଆଉ ଦଲାଲ କାର୍ଯ୍ୟରେ ମଧ୍ୟ ସମ୍ପୃକ୍ତି, ଏକଥା ଆମେ କହୁନୁ। ଥରେ ଭଲ କରି ଦେଖନ୍ତୁ ଏ ଭିଡ଼ିଓଟିକୁ, ଭଲ ଭାବରେ ଦେଖିଲେ ବୁଝିପାରିବେ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସରକାରୀ ମେଡିକାଲରୁ ଦଲାଲ ହଟାଇବା ପାଇଁ ନିର୍ଦ୍ଦେଶନାମା ଜାରି ହେଲା, ଆଉ ତାକୁ ଆଧାର କରି ଜଗତସିଂହପୁର ପୋଲିସ ପକ୍ଷରୁ ଏକ ସହାୟତା କେନ୍ଦ୍ର ମଧ୍ୟ ପ୍ରତିଷ୍ଠା କରାଯାଇ ସମ୍ପୃକ୍ତ ଦଲାଲମାନଙ୍କୁ ଠାବ କରିବାକୁ ଚାଲିଲା ପ୍ରୟାସ। ଏହି ପ୍ରୟାସରେ ସଫଳ ହୋଇଛି ଜଗତସିଂହପୁର ପୋଲିସ। କାଟଣୀର ବାସିନ୍ଦା ପ୍ରମିଳା ନାମ୍ନୀ ଦଲାଲଙ୍କୁ ଜଗତସିଂହପୁର ପୋଲିସ ମୁଖ୍ୟ ଚିକିତ୍ସାଳୟରୁ ଗିରଫ କରିଛି। ଭଲ କରି ଦେଖନ୍ତୁ, ଏହି ମହିଳା ଜଣଙ୍କୁ ବହୁଦିନ ଧରି ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟରେ ଦଲାଲି କାମ କରିଆସୁଥିଲେ। ପୋଲିସ ଅଧିକାରୀ ତାଙ୍କୁ ଗିରଫ କଲା ପରେ କୋର୍ଟ ଚାଲାଣ କରିବେ ବୋଲି ବର୍ତ୍ତମାନ ସୂଚନା ଦେଇଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।